pan para. ଏଇଟା ବଢ଼ିଆ ସିନେରୀ ନାଇଁ Thank you.
ଡାକୁ ଏଇ ଭିଡ଼ିଓ କରିବା ପାଇଁ କହୁଥିଲି ଯେ ହଁ କହିଲେ କହିଲେ କାମ ସରିଲେ ଆସିଲେ କରିବେ ଏବେ ତ କହିଲେ କାମ ହେଉଛି ତ ଏଠି ବୋଲେ ଆପଣ ଛାଡ଼ିବେ ତାପରେ ଟିକେ କ'ଣ କହିବ ଆମେ କିଛି ବୋଲେ ହଉ ଠିକ୍ ଅଛି ଏ ଜୀବନୀ ଟିକେ ବଡ଼ ପିଲା ହେଲାଣି ତ ଏ ଜୀବନୀ ପଡ଼େ ସେମାନେ କ'ଣ ଉଡ଼େଇବେ ଧୂଳି ତ ଉଡ଼ୁଛି ଗାଡ଼ି ମଟର ପାଇଁ ଏ ଧୂଳି ଉଡ଼ିବ ଜଲ୍ଦି ଜଲ୍ଦି ଆସ।